2 ଏକର ସମ୍ପତ୍ତି ଉପରେ ମୋର 2.5 ଲକ୍ଷ ଟଙ୍କା ଋଣ ହୋଇଯାଇଛି। ଆଜ୍ଞା ରାଜା ସ୍ୱାଇଁ 2 ଲକ୍ଷ ଲକ୍ଷ ଟଙ୍କା ଖାଇ ମତେ ଦୌଡ଼ାଣି ଯୋଉଠି ଗଲେ ଆମେ ଦୁଃଖ କେହି ସୁବିଧା ତୁ ଗୋଚର ଗୋଦଣ୍ଡା ଯୋଉଠି ଦେଲେ ତାକୁ ବିକ୍ରି କରି ଖାଇଦେଲେ ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜା ବାବୁ ବଡ଼ ଲୋକ ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର। ଗୁରୁଡିଝାଟିଆ ସମବାୟ ମହାସ୍କାମ ଋଣ ଜାଲିଆତି ଘଟଣାରେ କେବେ ଗିରଫ ହେବେ ସମବାୟ ମନ୍ତ୍ରୀ? ରାଜା ସ୍ୱାଇଁ ଓ ତାଙ୍କ ଭାଇଙ୍କୁ କାହିଁକି ଗିରଫ କରୁନି ପୋଲିସ? ରାଜରାସ୍ତାକୁ ଓହ୍ଲାଇଲେ ଶତାଧିକ ଚାଷୀ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହ ଚାଷୀ ନେତା ଅଭୟ ବାରିକ କଥା ହେଉଥିଲେ, ସେତେବେଳେ ରାଜା ସ୍ୱାଇଁଙ୍କ ସମର୍ଥକ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ରାଜା ସ୍ୱାଇଁଙ୍କ ସମର୍ଥକମାନେ ଜୋର ଜବରଦସ୍ତ କାର୍ଯ୍ୟାଳୟ ଭିତରେ ପଶିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଉଛି, ଆଉ ଏତିକି ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ସମବାୟ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶହଶହ ଚାଷୀଙ୍କ ଆନ୍ଦୋଳନ। ଚାଷୀଙ୍କ ମନରେ କେତେ ଆକ୍ରୋଶ ରହିଛି ତାହା ଏହି ଦୃଶ୍ୟରୁ ସହଜରେ ଅନୁମାନ କରାଯାଇପାରେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶ ପୁତଳିକା ପୋଡ଼ିଲେ ଚାଷୀ। ରାଜା ସ୍ୱାଇଁଙ୍କ ବିରୋଧରେ ନାରାବାଜି। ଚାଷୀମାନଙ୍କର ଗୋଟିଏ ଦାବି, ସମବାୟ ମନ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ମେନ୍ ଚୁଙ୍ଗୁଡ଼ି ଗୁଡ଼ାକୁ ଧରିଛନ୍ତି, ବାଳିଆ ମାଛ ଯେତେବେଳେ ଧରା ପଡ଼ିବ, ରାଜା ଭାଇ ବାଳିଆ ମାଛ ସିଏ ସବୁ ବାଟ କରିଛନ୍ତି, ସିଏ ସବୁ ବାଟ ଦେଖାଇଛନ୍ତି। ତେଣୁକର ମୁଖ୍ୟ କାର୍ପେଟର ଚାଲିଛି କି ଯିଏକି ମୁଖ୍ୟ ଆସାମୀ, ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ରାଜା ସ୍ୱାଇଁ ଏବଂ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଏମାନେ ଆରେଷ୍ଟ ନକରି ଏଇ ଯେଉଁ ଯାଇଦାୟୀ ଲୋକଙ୍କୁ ଯେଉଁମାନେ ପିଅନ, ଏଇ ବ୍ୟାଙ୍କ ମ୍ୟାନେଜର ଏମାନଙ୍କୁ ଆରେଷ୍ଟ କରି କ'ଣ ଲାଭ? ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର। ଋଣ କରିଥିବା ଚାଷୀଙ୍କ ନାମ ସେବା ସମବାୟ ସମିତିରେ ପ୍ରଦର୍ଶନ, ସମବାୟ ଧାରା 65 ଅନୁଯାୟୀ ତଦନ୍ତ କରିବା ଦାବିରେ ଶହଶହ ଚାଷୀ ଆଠଗଡ଼ ବଜାରରେ ଟ୍ରାକ୍ଟର ଚଲାଇ ରାଲି କରିଥିଲେ। 65 ନମ୍ବର ରାଜ୍ୟ ରାଜପଥ ଆଠଗଡ଼ ଚାନ୍ଦବାଲି ଛକଠାରେ ରାସ୍ତାରୋକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ମାସ୍କାମରେ ସମ୍ପୃକ୍ତି ଅଭିଯୋଗରେ ଗୁରୁଡିଝାଟିଆ ପୋଲିସ ପକ୍ଷରୁ ଗତକାଲି 7 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ଚାଷୀମାନଙ୍କ ପ୍ରଶ୍ନ, ସ୍ୱାଇଁ ବ୍ରଦର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ବ୍ୟାପକ ଜାଲିଆତି ହେଇଛି ଏବଂ ଆର ମୂର୍ଖ କାର୍ପେଟଦାର ଏବଂ କିଙ୍ଗପିନ୍ ହେଉଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯାହାକୁ ରାଜା ବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଗରିବ ଚାଷୀମାନଙ୍କର ପଇସା ଲୁଟ୍ କରିଛନ୍ତି। ମୁଖ୍ୟ ଖଳନାୟକ ହେଉଛନ୍ତି ରାଜା ବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆରେଷ୍ଟ କରାଗଲେ ଆମର ଏଠି ଚାଷୀକୁ ନ୍ୟାୟ ମିଳିବ। ଆମେ ଯେତେବେଳେ ସମବାୟ ମନ୍ତ୍ରୀଙ୍କୁ ଏ ଦୁର୍ନୀତି ସଂକ୍ରାନ୍ତରେ ପଚାରିଥିଲୁ, ଉତ୍ତର ନ ରଖି ଉଠି ଯାଇଥିଲେ ମନ୍ତ୍ରୀ। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ରାଜା ସ୍ୱାଇଁ? ଆଜ୍ଞା ରାଜା ସ୍ୱାଇଁ 2 ଲକ୍ଷ ଟଙ୍କା ଖାଇ ମତେ ଦୌଡ଼ାଣି ଯୋଉଠି ଗଲେ ଆମେ ଦୁଃଖ କେହି ସୁବିଧା। ରାଜା ଆଉ ପୋଲିସ ର ଧମକ ଦେଖେଇବେ, ତା ଭିତରେ ଅନ୍ୟ କିଛି ନାହିଁ ତ। ପଇସା ଖାଇଛନ୍ତି, ପୋଲିସ ମାନଙ୍କୁ ନଗେଇ ଦିଅ, କାହାକୁ ଉଠେଇ ଆଣ, କାହାକୁ ଧମକ ଦିଅ, କାହାକୁ ବାନ୍ଧି ନିଅ, କାହା ନାଁରେ କେସ୍ ଭରି। ଗୋଚର ଗୋଦଣ୍ଡା ଯୋଉଠି ଦେଲେ ତାକୁ ବିକ୍ରି କରି ଖାଇଦେଲେ, ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜା ବାବୁ ବଡ଼ ଲୋକ ହେଇଛି। ଇଏ ହଉଛି ମୋର କହିବି ଲୋ ବା, ଏ କଥା ଏ ବହି କଥା ଶୁଣିକିରି ମଶା ଉଡ଼ି ଯାଉଛି ଲୋ ବା। 26 ସମବାୟ ସମିତିର ତଦନ୍ତ ଓ ପ୍ରଦର୍ଶନ ଦାବିରେ ଧାରଣା। ଚାଷୀଙ୍କ କହିବା ହେଲା, ଶହଶହ ଚାଷୀଙ୍କ ନାଁରେ କୋଟିଏରୁ ଅଧିକ ଟଙ୍କାର ଋଣ କେଳେଙ୍କାରୀ ହୋଇଥିଲା। ଆଗକୁ ଧାନ ବସ୍ତା ଓ ବିହନ ରଖି ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଆଠଗଡ଼ର ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସମବାୟ ସମିତିରେ ଏହିପରି ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଛି, ଏହି ଋଣ ସୁଝିବ କିଏ? ଏଥିରେ ସମବାୟ ମନ୍ତ୍ରୀଙ୍କ ପାଖ ଲୋକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। କେବେ ସ୍ୱାଇଁ ବ୍ରଦର୍ସଙ୍କ ବିରୋଧରେ ଆକ୍ସନ ହେବ, କେବେ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ? ଆଠଗଡ଼ରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନା ଏବଂ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।